ବନ୍ଦ ହଉ ମାଙ୍କଡ଼ ରାଜନୀତି। ଆମେ ଏଭଳି ଏକ ପ୍ରସଙ୍ଗ ଆଣିଛୁ, ଯାହାର ବାସ୍ତବ ଚିତ୍ର ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛୁ। କାହାକୁ ସମାଲୋଚନା କରିବା ବା କାହା ବିପକ୍ଷରେ କହିବା, ଏହା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ରାଜନୀତି ଆମେ କରୁଛେ ସତ, କିନ୍ତୁ ବିରୋଧ କରିବା ପାଇଁ ଯାହା ମନ ତାହା ଗୋଟେ ବିରୋଧ କରିବା, ତାହାକୁ ଏ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ବାଦ ବିବାଦ ଆରମ୍ଭ ହୋଇଥିଲା, ତର୍କ ବିତର୍କ ଆରମ୍ଭ ହୋଇଥିଲା ଏକ ଟେଲିଭିଜନ ଶୋରୁ। ଜଣେ ୟୁଟ୍ୟୁବର ମହିଳାଙ୍କ ନିଜ ପୋଷା ମାଙ୍କଡ଼ ନେଇ ଶୋକୁ ଆସିଥିଲେ। ନିଜ ଉତ୍ସୁକତା ଯୋଗୁଁ ଶୋ ଉପସ୍ଥାପକ ସେଇ ପ୍ରତିଯୋଗୀ ଆଉ ମାଙ୍କଡ଼ ସହ ଫଟୋ ନେଇ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ। ବାସ୍, ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ଏଠାରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି। ଗତ ବର୍ଷ ଏଇ ୟୁଟ୍ୟୁବକୁ ନେଇ ପ୍ରାୟ ସବୁ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା ଓ ତାଙ୍କର ପ୍ରଶଂସାରେ ଶତମୁଖର ମଧ୍ୟ ସମସ୍ତେ ହୋଇଥିଲେ। କେତେବେଳେ ନା ଯେତେବେଳେ ତାଙ୍କ ସହ ମାଙ୍କଡ଼ର ଭିଡ଼ିଓ ପ୍ରସାରିତ ହୋଇଥିଲା। ଯଦି ଗତ ବର୍ଷ ମାଙ୍କଡ଼ର ଭିଡ଼ିଓ ତାଙ୍କ ସହିତ ପ୍ରସାରିତ ହୋଇକି ପ୍ରଶଂସିତ ହୋଇଥିଲା, ଆଜି ସେ ମାଙ୍କଡ଼କୁ ନେଇକି ବିବାଦ କାହିଁକି? ଆମେ ଯଦି ତାହା ଆଇନ ବିରୁଦ୍ଧ କହୁଛେ, ବନ୍ୟ ଆଇନ କି ଉଲ୍ଲଂଘନ କରୁଛି, ତାହେଲେ ଏହା ପ୍ରତି କ୍ଷେତ୍ରରେ ଲାଗୁ ହେବା କଥା। 1972 ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ତଫସିଲି 2ରେ ଅନ୍ତର୍ଭୁକ୍ତ ନଥିଲା ନା ଖବର ପ୍ରସାରିତ ହେବା ପରେ ତଥାକଥିତ ପଶୁପ୍ରେମୀମାନେ ଏହା ଜାଣିନଥିଲେ? ଆଜି ମାଙ୍କଡ଼କୁ ସେ ନେଇକି ଯାଇଛନ୍ତି ବୋଲି, ବନ୍ୟପ୍ରାଣୀ ଉଲ୍ଲଂଘନ ହେଲା ବୋଲି ଆମେ ତାକୁ ସ୍ୱର ଉତ୍ତୋଳନ କରୁଛେ। କିନ୍ତୁ ମାଙ୍କଡ଼କୁ ନେଇକି ଅନେକ ରାଜନେତା, ଅନେକ ଫିଲ୍ମ ବାରମ୍ବାର ଆସିଛି। କାହିଁ, ସେତେବେଳେ ତ କୌଣସି ପଶୁପ୍ରେମୀ, ସାମାଜିକ କର୍ମୀମାନେ, ଆପଣମାନେ ସ୍ୱର ଉତ୍ତୋଳନ କରୁନଥିଲେ, ତେବେ ଆଜି କାହିଁକି? 90 ଦଶକରେ ଦୂରଦର୍ଶନରେ ଆମର ଗୋଟେ ସିରିଏଲ ଚାଲିଥିଲା ସେତେବେଳେ, ତା ନାଁ ହେଉଛି ରାଜା ରେଞ୍ଚୁ। ଏଇ ସିରିଏଲ ଯେତେବେଳେ ପ୍ରସାରିତ ହେଉଥିଲା, ସେତେବେଳେ ମଧ୍ୟ ମାଙ୍କଡ଼ର କଥା ଆସିଥିଲା। ଓଡ଼ିଆ ଫିଲ୍ମ ରଖିଲେ ଶିବ ମାରିବ କିଏ, ସେଥିରେ ମଧ୍ୟ ମାଙ୍କଡ଼ ପ୍ରଦର୍ଶିତ ହୋଇଥିଲା। ତାହେଲେ ସେତେବେଳେ ଏଇ ପଶୁପ୍ରେମୀମାନେ, କଥାକଥିତ ସମାଜସେବୀମାନେ କାହିଁକି ସ୍ୱର ଉତ୍ତୋଳନ ଉଠେଇ କରିନଥିଲେ? ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ବଲିଉଡ଼ ଆଉ ହଲିଉଡ଼, ଏଥିରେ ମଧ୍ୟ ଶହ ଶହ ଉଦାହରଣ ରହିଛି, ଯେଉଁଠି ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଖୋଲାଖୋଲି ହେଇଛି। ତାହେଲେ ସେଠି ଏ ପଶୁପ୍ରେମୀମାନେ ଥିଲେ କେଉଁଠି? ଏକ ୟୁଟ୍ୟୁବରେ 22 ଲକ୍ଷ ସବସ୍କ୍ରାଇବର ଥିଲେ, କେହି ଜଣେ ସବସ୍କ୍ରାଇବ୍ ବି ବନ୍ୟପ୍ରାଣୀ ବିଷୟରେ ଉଁ ଚୁଁ କରିନଥିଲେ, ଗୋଟେ ପଦ କହିନଥିଲେ, ପ୍ରତିକ୍ରିୟାଶୀଳ ହୋଇନଥିଲେ। ତାହେଲେ ଏଠି ଜଣେ ସାଂସଦ ମାଙ୍କଡ଼ ସହିତ ଫଟୋ ଉଠେଇ ଦେଲେ, ମାଙ୍କଡ଼କୁ ଗେଲ କରିଦେଲେ, ତାକୁ ନେଇ ଏତେ ଏତେ ପ୍ରତିକ୍ରିୟାଶୀଳ ହେବାର ଆବଶ୍ୟକତା ନାହିଁ, ରାଜନୀତି କରିବାର ଆବଶ୍ୟକତା ନାହିଁ। ବିବାଦ ସେତିକି ବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଶୋର ଉପସ୍ଥାପକ, ଯିଏକି ଜଣେ ସାଂସଦ, ପ୍ରତିଯୋଗୀଙ୍କ ସହ ଆସିଥିବା ମାଙ୍କଡ଼ ସହ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ି ଦେଇଥିଲେ। ଆମେ ଏଠାରେ କହିବାକୁ ଚାହୁଁଛୁ ଯେ 1972 ବନ୍ୟପ୍ରାଣୀ ଆଇନ କଡ଼ାକଡ଼ି ଭାବେ ପାଳନ ହେଉ। ଆଜି ବି ବିଭିନ୍ନ ଲୋକଙ୍କ ଘରେ ଶୁଆ, ନେଉଳ, ମାଙ୍କଡ଼ ଆଦି ପୋଷିଛନ୍ତି। ସେମାନଙ୍କୁ ସଚେତନ କରାଯାଉ। ଆପଣ ବହୁତ ବଡ଼ ବଡ଼ିଆଙ୍କ ଘରେ ଆଜ୍ଞା ଶୁଆ, ନେଉଳ ଅଛନ୍ତି। ଓଡ଼ିଶାର ଅନ୍ୟ କଥା ଛାଡ଼ି ଦିଅନ୍ତୁ, ରାଜଧାନୀରେ ଯଦି ଆପଣ ଘର ଘର ଚେକିଂ କରିବେ, ନିଶ୍ଚିନ୍ତ ଭାବରେ କାହା ଘରେ ଶୁଆଟେ ବା ନେଉଳଟେ ବା ଅନ୍ୟ ପକ୍ଷୀ ପଶୁ ପାଇବେ। ତାହେଲେ ସେଠି ଏ ପଶୁପ୍ରେମୀମାନେ କ'ଣ କରୁଛନ୍ତି? ତା ଉପରେ ତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଶୁପକ୍ଷୀଙ୍କର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବା ଉଚିତ। ମାଙ୍କଡ଼ମାନଙ୍କୁ ସୁରକ୍ଷା ଦିଆଯାଉ, କିନ୍ତୁ ମାଙ୍କଡ଼ମାନଙ୍କୁ ନେଇକି ରାଜନୀତି ନ ହଉ। ସରୋଜିନୀ ମହାପାତ୍ର ଦାସଙ୍କ ତଥ୍ୟ, ପ୍ରବାହ ଟିଭି।